ଶୈଶବକୁ ମାଡ଼ି ବସିଛି ରୋଗ, କଅଳ ବୟସରେ କଷ୍ଟ ପାଉଛି ତନ୍ମୟ। ପୁଅର ଦୁଃଖ ଦେଖି ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୁରୁଣା ଜଗନ୍ନାଥ ସାହିର 11 ବର୍ଷୀୟ ତନ୍ମୟ ଜନ୍ମର 4 ମାସ ପରଠାରୁ ରକ୍ତହୀନତା ରୋଗରେ ପୀଡ଼ିତ। ପ୍ରତ୍ୟେକ ମାସରେ 2 ଥର ରକ୍ତ ଦିଆଗଲେ କୁନି ଓଠ ତାର ହସୁଛି ଆଉ କଥା କହୁଛି। ପୁଅର କଷ୍ଟ ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ଡାକ୍ତର ଦେଇଛନ୍ତି ନୂଆ ଆଶା। ପୁଅକୁ 12 ବର୍ଷ ବୟସ ପୂର୍ବରୁ ବୋନମା ଟ୍ରାନ୍ସପ୍ଲାଣ୍ଟ କଲେ ସେ ସୁସ୍ଥ ହୋଇପାରିବ। ଆଉ ଏହି ଅପରେସନ୍ ଲାଗି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା। ଏତେ ଗୁଡ଼ିଏ ଟଙ୍କା କେଉଁଠି ଆସିବ ତାକୁ ନେଇ ଚିନ୍ତାରେ ପୁରା ପରିବାର। ମାସକୁ 2 ଥର ବ୍ଲଡ଼ ଦିଆହେଉଛି, ଚଲିକିରି ପଇସା ଆଣୁଛନ୍ତି ଖାଇବାକୁ, ପାଠ ପଢ଼ାଇବା ପାଇଁ ହେଉନି। ତନ୍ମୟଙ୍କ ବାପା ସୁଦର୍ଶନ ଜଣେ ଅଟୋ ଚାଳକ। ଅଟୋ ଗଡ଼ିଲେ ପେଟକୁ ଦାନା ପହଞ୍ଚେ। ଗୋଟିଏ ବୋଲି ପୁଅକୁ ବଞ୍ଚାଇବା ପାଇଁ ଆର୍ଥିକ ସହାୟତା ପାଇଁ ଗୁହାରି କରିଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ତନ୍ମୟଙ୍କୁ ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୁରୁଷୋତ୍ତମପୁର କାର୍ଯ୍ୟନିର୍ବାହୀ ଅଧିକାରୀ। ଅଟୋଟାରେ ଯାହା କିଛି ପଇସା ହେବ ମୋର ପରିବାରର ପ୍ରତିପୋଷଣ ପାଇଁ ନିୟନ୍ତ୍ରଣ ହେଉଛି, ଆଉ ମୋ ଚିକିତ୍ସା ପାଇଁ 11 ବର୍ଷ ହେଲା ମୁଁ ବ୍ଲଡ଼ ଦେଉଛି, ଯାହା କିଛି ମୋର ଥିଲା ସେସବୁ ସରିଗଲାଣି। ଆଉ ବର୍ତ୍ତମାନ ଯିବା ଆସିବା ମାସକୁ 2 ଥର ଲାଗେ ଖର୍ଚ୍ଚ କରିବାକୁ ପଡ଼ୁଛି, 2ରେ ମୋର କାମ ବନ୍ଦ ହୋଇଯାଉଛି। ସେଇ ଭିତରେ ମୁଁ ମୋ ପରିବାର ପ୍ରତିପୋଷଣ କି ଅକ୍ଷମ ହେଉଛି। ସେ ପିଲାକୁ ଦେଖିଲେ ଆମ ବହୁତ ଦୁଃଖ ଲାଗୁଛି, ଭଗବାନଙ୍କର ବି ଆଉ ସରକାର ସହାୟତା ହେଲେ ସେ ପିଲାଟା ଭଲ ହେଇଯାଆନ୍ତା। ତାଙ୍କ ଘରକୁ ଯାଇକି ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ଙ୍କୁ ରିକ୍ୱେଷ୍ଟ କରିବି, ଆଉ ମୁଁ ନିଜେ ତାଙ୍କ ଘରକୁ ଯାଇକି ଇନକ୍ୱାରି କରିବି କ'ଣ ହେଇଛି। ଆଉ ଆମର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି ସେଥିରୁ ସେ ନିହାତି କିଛି ସୁବିଧା ପାଇବେ, ଯଦି ତାଙ୍କର ଇମ୍ପ୍ରୁଭ୍ ନଥିବ ଆମେ ଇମିଡ଼ିଏଟ୍ଲି ଇନକ୍ଲୁଡ଼ କରାଇଦେବୁ ତାଙ୍କୁ BSKY କାର୍ଡ ପାଇଁ। ଆଉ ତାପରେ ଆମେ ଜିଲ୍ଲାପାଳଙ୍କୁ ଡକ୍ୟୁମେଣ୍ଟେସନ୍ ସହିତ ଫରୱାର୍ଡ଼ କରିବୁ କେସ୍ଟା, କି CMRFରୁ ସ୍ପେଶାଲ କେସ୍ ରେଟ୍ କନସିଡର କରାଯାଉ, ତୁମକୁ କିଛି ବେନିଫିଟ୍ ମିଳିପାରିବ। ଯଦି କେହି ବଦାନ୍ୟ ବ୍ୟକ୍ତି ବା ଅନୁଷ୍ଠାନ କୁନି ପୁଅ ତନ୍ମୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସହ ଖଲିକୋଟରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।